ସବସ୍କ୍ରାଇବ୍ କରିନିଅନ୍ତୁ ଟେକ୍ନିକାଲ ମୁନୁ ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। Hello friends, welcome to Technical Munu YouTube ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ନେଇକି। ଆଚ୍ଛା ଫ୍ରେଣ୍ଡସ୍, ଆପଣମାନେ ହ୍ୱାଟ୍ସଅପ୍ ନିହାତି ୟୁଜ୍ କରୁଛନ୍ତି। ଯଦି ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ଫଟୋ ଭିଡ଼ିଓ ପଠାଇଲା ବେଳକୁ ସେ ଦେଖିପାରିବନି। ସେ ପାସୱାର୍ଡ଼, ଆପଣ ପାସୱାର୍ଡ଼, ଯାହା ପାସୱାର୍ଡ଼ ଦେଇଥିବେ, ସେ ପାସୱାର୍ଡ଼ ସିଏ ମାରିବ, ତାପରେ ଯାଇକି ସେ ଭିଡ଼ିଓ ଦେଖିପାରିବ କି ଫଟୋ ଦେଖିପାରିବ। ନହେଲେ ସେ ଟୋଟାଲ୍ ଦେଖିପାରିବ ହିଁ ନାହିଁ। ସେ ଆଶ୍ଚର୍ଯ୍ୟ ହେଇଯିବ କି ଏଇଟା କେମିତି କଲା ସେ। ସେ ପାସୱାର୍ଡ଼ ମାଗିଲେ, ପାସୱାର୍ଡ଼ ଦେଲେ ଯାଇକି ସେ ଫଟୋଟାକୁ ଦେଖିପାରିବ, ନହେଲେ ଦେଖିପାରିବନି। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ସ ଜାଣିବା ପାଇଁ ହେଲେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିବାକୁ ପଡ଼ିବ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଅଲ୍ରେ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ପ୍ରଥମେ ଆପଣ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ ନିହାତି କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଗୋଟେ ଆପ୍ସ ଦରକାର ଅଛି। ତ ଆପଣ ସେ ଆପ୍ସଟିକୁ ପ୍ଲେ ଷ୍ଟୋରକୁ ଯାଇକି ଇନଷ୍ଟଲ୍ କରିନେବେ। ଯଦି ପ୍ଲେ ଷ୍ଟୋରରେ ନ ମିଳୁଛି, ତାହେଲେ ମୁଁ ଲିଙ୍କ୍ ବି ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣ ସେଇଠୁ ବି ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଦେଖନ୍ତୁ, ଅନ୍ ଆପ୍ସଟିକୁ ଅନ୍ କରିବେ। ଆପ୍ସଟିକୁ ଅନ୍ କରିକି ତଳେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ପ୍ଲସ୍ ଆଇକନ୍ ଅଛି। ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଯେତିକି ଫଟୋ ଥିବ, ଏଇଠି ସବୁ ଫଟୋ ଶୋ କରିବ। ଧରାଯାଉ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି ଯେତିକି ଫଟୋ ଆସିବ, ଆପଣ ଯେଉଁ ଫଟୋଟା ପଠାଇବା କଥା, ଫଟୋଟାକୁ ଚୁଜ୍ କରନ୍ତୁ। ଗୋଟେ ରାଇଟ୍ ମାଗିବ। ତାପରେ ଉପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଡନ୍ କରିଦିଅନ୍ତୁ। ଡନ୍ କରିକି ଉପରେ ରାଇଟ୍ ସାଇଡ଼୍ରେ ମଝିରେ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ତାପରେ ଏଇଠି ଏଣ୍ଟର PDF file name. ତ ଆପଣ ଏଠି ଚାହିଁଲେ ଯେକୌଣସି ନାଁ ଦେଇପାରନ୍ତୁ। ମୁଁ ଏଇଠି ସପୋଜ୍ ଦେଖାଇବା ପାଇଁ ଖାଲି ଯେକୌଣସି ନାଁ ଦେଇଦେଉଛି। ତାପରେ ଆପଣ ପାସୱାର୍ଡ଼ ଦେବେ। ଆପଣ ଯେଉଁ କିଛି ପାସୱାର୍ଡ଼ ଦେଇପାରିବେ, ସେଇ ପାସୱାର୍ଡ଼ ଦିଅନ୍ତୁ। ସପୋଜ୍ ମୁଁ କରିଦେଉଛି ମୁନୁ କରିକି 1 2 3 4। ତାପରେ ଆଉ କିଛି କରିବେନି, ଡାଇରେକ୍ଟ ଓକେ ମାରିଦେବେ। ଓକେ କରିକି କିଛି ଆଡ଼୍ ଦେଖାଇବ, ସେ ଆଡ଼୍ ଗୁଡ଼ା କଟିବା ପାଇଁ ଦେବେ। ଆଡ଼୍ଟାକୁ କାଟିକି ତାପରେ ସେୟାର କରିଦେବେ ଉପରେ। ଯଦି ତାପରେ ଯଦି ଫଟୋଟାକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ସେ ପାସୱାର୍ଡ଼ ଦେବେ, ଯେଉଁ ପାସୱାର୍ଡ଼ ସେଇଠି ଦେଇଥିଲେ। ଓପନ୍ କରିବେ, ସେ ଫଟୋଟା ଆରାମସେ ଦେଖିପାରିବ ତୁମେ ବି। ତାପରେ ଏଠି ସେୟାର କରନ୍ତୁ। ସେୟାର କରିକି ହ୍ୱାଟ୍ସଆପ୍କୁ ଯାଆନ୍ତୁ। ହ୍ୱାଟ୍ସଆପ୍କୁ ଯାଇକି ତାପରେ ଆପଣ ଯାହାକୁ ପଠାଇବା କଥା, ଏଇଠି ପଠାଇ ପାରିବେ। ଏଠିକୁ ତ ଫଟୋଟା ଗଲା। ତ ସେଇଠି ପାସୱାର୍ଡ଼ ଯେତେବେଳେ ଅନ୍ କରିବ, ସେ ପାସୱାର୍ଡ଼ ହିଁ ମାଗିବ। ନହେଲେ ସେ ପାସୱାର୍ଡ଼ ନ ମାରିବା ତ ସେ ଫଟୋ ଦେଖିପାରିବ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। କେଉଁଠି କିଛି ଡାଉଟ୍ ରହୁଛି ନୂଆ ଟେକ୍ନିକାଲ୍ ଭିଡ଼ିଓ ପାଇଁ, କମେଣ୍ଟ ବକ୍ସରେ ଲେଖନ୍ତୁ।